ମା ତମ ନା କଣ? ମୋ ନା ଶାରଳା କହଁର। ଏଇଟା ମାଣ୍ଡିଆ ଚାଷ ତମେ କରିଛ? ହଁ ଆମେ କରିଛୁ। କୋଉ ଗ୍ରୁପ ରୁ କରିଛ ମା? ମା ସରସ୍ୱତୀ ଗ୍ରୁପ ରୁ। ହଁ ଏଟା ଗାଁ ନା କୋଉଠି? ଲାମପଦ୍ର ଲାମପଦ୍ର ପଞ୍ଚାୟତ ପୋଭିଙ୍ଗା ବ୍ଲକ ଫିରିଙ୍ଗିଆ। ହଁ ଏଇଟା ମାଣ୍ଡିଆ ଚାଷ କେତେ ବର୍ଷ ହେଲାଣି କରୁଛ? ଆମେ 3 ବର୍ଷ ହେଲାଣି କରୁଛୁ। ଏଟା ମାଣ୍ଡିଆ ହେଲା ଅମଳ ହେଲା ପରେ କାହାକୁ ଦିଆ ହଉଛି? ଆମେ ମାଣ୍ଡିଆ ଅମଳ ହେଲା ପରେ ସେ ମଣ୍ଡିକୁ ହିଁ ଦେଉଛୁ। ଏଟା କେତେ ରେଟ ମା କେମତି? ଗଲା ବର୍ଷ 38 ଟଙ୍କା 46 ପଇସା ଥିଲା, ଏ ବର୍ଷ 42 ଟଙ୍କା କେତେ ପଇସା ଯେ ସେଟା ମନେ ନାହିଁ ଆଉ। ଏତିକିରୁ ନେବୁ କହୁଛନ୍ତି, ଏ ବର୍ଷ ବିକା ବି ହେଇନି, ମୋର ବି ମନେ ନାହିଁ କହୁଥିଲେ। ଏଇଟା କୋଉ ସଂସ୍ଥାରୁ ଏମତି ସହଯୋଗ ଆସୁଛି ନା କେମତି? ଏଇଟା ମିଲେଟ ମିଶନ ନା ସେଟା ସହଯୋଗ କରୁছে ଦେଇଛନ୍ତି ତ? ହଁ ମିଲେଟ ମିଶନ ଦେଇଛନ୍ତି, ସେମାନେ ହିଁ ନେଇ ଆସିଛନ୍ତି। ଆମେ ବି ବିକିବାକୁ କୁଆଡେ ଯାଉନୁ, ଚାଷ କରୁଛୁ ଆଉ ଏଟା ପିଟିକି ସେଠି ଏକା ଦେଉଛୁ ଆଉ, ନେଇ ଆସୁଛନ୍ତି ଘରେ। କେତେଟା ଜାଗାରେ ଚାଷ ହେଇଛି ଏ ବର୍ଷ ଏଇଟା ମାଣ୍ଡିଆ? ଏଟା 4ଟା ପ୍ଲଟ ଆମେ ଚାଷ କରିଛେ ଏ ବର୍ଷ। ଗୋଟେ ଗ୍ରୁପ ର? ହଁ ଆଉ ନେକ୍ସଟ ବର୍ଷ କରିବ ନା ନାଇଁ? ହଁ କରିବୁ ଏଟା ଗୁରୁ ମା ଚାଷ। ମାନଙ୍କୁ କଣ କହିବ ତମେ ମାଣ୍ଡିଆ ଚାଷ ଉପରେ ଟିକେ କୁହ? ନାଇଁ ମଣ୍ଡିଆ ଚାଷରେ ଭଲ ଅମଳ ହୁଏ, ଚାଷ କରିବା ପାଇଁ ବି ପଇସା ଦିଅନ୍ତି, ଏକର ପ୍ରତି 4000 ଟଙ୍କା। ତାପରେ ମାଣ୍ଡିଆ ଯେତିକି ଅମଳ ହୁଏ ସେଇଟା ବି ପଇସା ପାଇବାକୁ ପଡୁଛି। ବଢିଆ ହଉଛି ଯେ, ଭଲ ଲାଭ ଅଛି, ମା ମାନେ ବି କରନ୍ତୁ। ସବୁ ଗ୍ରୁପ ମା ମାନେ ମାଣ୍ଡିଆ ଚାଷ କରନ୍ତୁ, ମୋର ସେତିକି।